ଜୀବନରେ ସଫଳତା ପାଇବା ପାଇଁ ଆମକୁ କଠିନ ପରିଶ୍ରମ କରିବା ଦରକାର ନା ସ୍ମାର୍ଟ ୱାର୍କିଂ କରିବା ଦରକାର? ଆମର ପ୍ୟାରେଣ୍ଟସ୍, ଟିଚର, ଅଲଗା ଲୋକଙ୍କ ଠାରୁ ନିଶ୍ଚିନ୍ତ ଭାବେ ଆମେ ଶୁଣିଥିବା କି ପୁରା ଜିଜାନ ଲଗେଇ ଦିଅ, ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠ, ନହେଲେ ସାରା ରାତି ଚାହିଁକି କାମ କର, ପାଠ ପଢ଼। ସେମାନେ ସମସ୍ତେ ଆମକୁ କଠିନ ପରିଶ୍ରମ କରିବା ପାଇଁ କହିଥାନ୍ତି। ଅନ୍ୟ ପ୍ରକାର ତମ ପ୍ୟାରେଣ୍ଟସ୍ ହଉ, ରିଲେଟିଭ୍ ହୁଅନ୍ତୁ କି ଅଲଗା ଲୋକ, ସେମାନଙ୍କ ଠାରୁ ଏହା ବି ଶୁଣିଥିବ କି ସମସ୍ତଙ୍କ ଠାରୁ କିଛି ଅଲଗା କର, ସମସ୍ତେ ଯେଉଁଭଳି ଭାବେ କରୁଛନ୍ତି ତାଙ୍କ ଭଳି କର ନାହିଁ। ମାନେ ତମେ ସ୍ମାର୍ଟ ୱାର୍କ କର, ଜୀବନରେ ସଫଳତା ପାଇବା ପାଇଁ ହେଲେ ଆମକୁ କଣ କରିବା ଉଚିତ ଏହି ଭିଡିଓରେ ଆମେ ଜାଣିବା। ଦୁଇ ଜଣ ସାଙ୍ଗ ନିଜର ଗ୍ରାଜୁଏସନ କମ୍ପ୍ଲିଟ କରି ଗୋଟିଏ କମ୍ପାନୀରେ ସେଲ୍ସ ଏକ୍ଜିକ୍ୟୁଟିଭ ପୋଷ୍ଟରେ ଚାକିରି କଲେ। ଦୁଇ ଜଣ ଯାକ ବହୁତ କଠିନ ପରିଶ୍ରମ କରୁଥିଲେ। କିଛି ବର୍ଷ ପରେ କମ୍ପାନୀର ମାଲିକ ରୋହିତକୁ ସେଲ୍ସ ମ୍ୟାନେଜର ପୋଷ୍ଟକୁ ପ୍ରମୋସନ କରିଦେଲେ, କିନ୍ତୁ ରାଘବ ସେହି ସେଲ୍ସ ଏକ୍ଜିକ୍ୟୁଟିଭ ପୋଷ୍ଟରେ ହିଁ ରହିଲା। ଏହା ଦେଖି ସହି ପାରିଲା ନାହିଁ, ତାକୁ ଭାରି ଖରାପ ଲାଗିଲା। ସେ ମନେ ମନେ ଭାବିଲା କି ମୁଁ ତ ବହୁତ ହାର୍ଡ ୱାର୍କିଂ କରୁଛି, କମ୍ପାନୀ ପାଇଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୋ ପରିଶ୍ରମର ମୂଲ୍ୟ ଏଠାରେ ମୋତେ ମିଳୁନି, ମୁଁ ଏ କମ୍ପାନୀରେ ଆଉ ଚାକିରି କରିବି ନାହିଁ। ଏସବୁ କଥା ମନରେ ଭାବି ଗୋଟେ ଦିନ ରାଘବ କମ୍ପାନୀର ମାଲିକଙ୍କ ପାଖକୁ ଯାଇ ନିଜର ଇସ୍ତଫା ପତ୍ର ମାଲିକଙ୍କୁ ଦେଲା। ଆଉ ମାଲିକଙ୍କୁ କମ୍ପ୍ଲେନ୍ କଲା କି ସେ ନିଜ କମ୍ପାନୀର ହାର୍ଡ ୱାର୍କିଂ ଷ୍ଟାଫକୁ ମହତ୍ତ୍ୱ ଦେଉନାହାନ୍ତି, ସେମାନଙ୍କୁ ପ୍ରମୋସନ ମିଳୁନି, ସେ ତ ଖାଲି ସେମାନଙ୍କୁ ହିଁ ପ୍ରମୋସନ ଦେଉଛନ୍ତି ଯେଉଁମାନେ ତାଙ୍କୁ ଖୁସି କରୁଛନ୍ତି, ଯେଉଁମାନେ କେବଳ ତାଙ୍କର ପ୍ରଶଂସା କରୁଛନ୍ତି, ଯେଉଁମାନେ ମାଲିକଙ୍କ ଆଗରେ ଅନ୍ୟମାନଙ୍କର ଚୁଗୁଲି କରୁଛନ୍ତି। କମ୍ପାନୀର ମାଲିକ ରାଘବର ସବୁ କଥା ଶୁଣିଲେ। କମ୍ପାନୀର ମାଲିକ ଜାଣିଥିଲେ କି ରାଘବ ପ୍ରଥମରୁ ହିଁ ବହୁତ କଠିନ ପରିଶ୍ରମ କରି ଆସୁଛି। ମାଲିକ ରାଘବକୁ ସାହାଯ୍ୟ କରିବା ପାଇଁ ରୋହିତ ଆଉ କେଶବ ଭିତରେ ଥିବା ପାର୍ଥକ୍ୟକୁ ରାଘବକୁ ଜଣାଇବା ପାଇଁ ଭାବିଲେ। ମାଲିକ ରାଘବକୁ କହିଲେ, ଆଜି ମୋର ଗୋଟେ କାମ ତମେ କରିଦିଅ, ତାପରେ ତମେ ଯାହା ଚାହିଁବ ତାହା ମୁଁ ତମକୁ ଦେଇଦେବି। ରାଘବ କହିଲା, ଠିକ ଅଛି। ମାଲିକ କହିଲେ, ତୁମେ ମାର୍କେଟ ଯାଇକି ଦେଖ ସେଠାରେ କିଏ କୋବି ବିକୁଛି। ରାଘବ ଏହା ଶୁଣି ମାର୍କେଟକୁ ଗଲା ଓ କିଛି ସମୟ ପରେ ଫେରିକି ଆସିଲା। ମାଲିକଙ୍କୁ କହିଲା, ହଁ ଜଣେ ବିକୁଛି କୋବି। ମାଲିକ ରାଘବକୁ ପଚାରିଲେ, କୋବି ଗୋଟାକ କେତେ ଟଙ୍କା? ରାଘବ କହିଲା, ମୁଁ ବୁଝିନି ରେଟ୍ କେତେ। ମାଲିକ କହିଲେ, ବୁଝିକି ଆସ। ଏସବୁ ରାଘବକୁ ଅଡୁଆ ଲାଗୁଥିଲା। ସେ ଭାବୁଥିଲା ମୋର ଇସ୍ତଫା ହେଉ କି ପ୍ରମୋସନ, ତାର ଏହି କୋବି ସହିତ କି ସମ୍ପର୍କ। ତଥାପି ସେ ଆଉ ଥରେ ବଜାରକୁ ଗଲା ଓ କୋବିର ଦାମ ବୁଝିକି ଆସିକି ମାଲିକଙ୍କୁ କହିଲା, କୋବି ଗୋଟିଏର ଦାମ ହେଉଛି 40 ଟଙ୍କା। ଏହା ଶୁଣି ମାଲିକ ରାଘବକୁ କହିଲେ, ଏବେ ମୁଁ ରୋହିତକୁ ଡାକୁଛି। ରୋହିତ ଆସିଲା। ମାଲିକ ରୋହିତକୁ କହିଲେ, ତମେ ଆଜି ମୋର ଗୋଟେ କାମ କର, ତମେ ମାର୍କେଟ ଯାଇକି ଦେଖ ସେଠାରେ କିଏ କୋବି ବିକୁଛି। ରୋହିତ ହଁ କହି ବଜାରକୁ ବାହାରି ପଡ଼ିଲା, କିନ୍ତୁ ରାଘବ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲା। କିଛି ସମୟ ପରେ ରୋହିତ ଫେରିକି ମାଲିକଙ୍କ ପାଖକୁ ଆସିଲା। ରାଘବ ସେଠାରେ ଆଗରୁ ଥିଲା। ରୋହିତ କହିଲା, ମାର୍କେଟରେ କେବଳ ଜଣେ ହିଁ କୋବି ବିକୁଛି, ଆଉ କୋବି ରେଟ୍ ହେଉଛି 40 ଟଙ୍କା, ଗୋଟାକୁ 10 ପିସ୍ ଆଣିଲେ 350 ଟଙ୍କା ପଡ଼ିବ, ତା ପାଖରେ 100ଟା କୋବି ଅଛି, ଆଉ ସବୁ କୋବି ମଧ୍ୟମ ଧରଣର ହେବ। 2 ଦିନ ତଳେ ଦୋକାନୀ ସବୁ କୋବିକୁ କିଣିଥିଲା, ସେସବୁ କୋବି ଏବେ ଫ୍ରେଶ ଅଛି, ବହୁତ ଭଲ କ୍ୱାଲିଟିର ଅଛି। ରାଘବ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ଚକିତ ହେଇଗଲା। ନିଜ ଓ ରୋହିତ ଭିତରେ ଥିବା ଫରକକୁ ଜାଣିପାରିଲା। ଲାଇଫରେ କେବଳ ହାର୍ଡ ୱାର୍କ କଲେ ହେବ ନାହିଁ, ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ ବୋଲି ସେ ଜାଣିପାରିଲା। ସେ ଏଥର କମ୍ପାନୀରୁ ରିଜାଇନ୍ ଦେବ ନାହିଁ ବୋଲି ମାଲିକଙ୍କୁ କହିଲା ଓ ରୋହିତ ଠାରୁ ଏହି ଗୁଣ ଶିଖି ଲାଇଫରେ ଆଗକୁ ବଢ଼ିବା ପାଇଁ ସ୍ଥିର କଲା। ବନ୍ଧୁମାନେ, ଲାଇଫରେ ସଫଳତା ପାଇବାକୁ ହେଲେ ପ୍ଲାନିଂ କରିବା ବହୁତ ଜରୁରୀ ହେଇଥାଏ। ଠିକ୍ ବାଟରେ ଠିକ୍ ଜାଗାରେ ହିଁ ପରିଶ୍ରମ କରିବା ଦରକାର। ସ୍ମାର୍ଟ ୱାର୍କ ମଣିଷକୁ ନିଜ ଟ୍ୟାକ୍ସ ସହଜରେ ଓ ସୁବିଧାରେ କମ୍ପ୍ଲିଟ କରିବା ପାଇଁ ସାହାଯ୍ୟ କରିଥାଏ। ସ୍ମାର୍ଟ ୱାର୍କ ଦ୍ୱାରା ଅଧିକ କାମ କମ୍ ସମୟରେ ଓ କମ୍ ରିସୋର୍ସକୁ ବ୍ୟବହାର କରି କରାଯାଇପାରେ। ହାର୍ଡ ୱାର୍କ ମଧ୍ୟ ମଣିଷକୁ ନିଜ ଟ୍ୟାକ୍ସ ପୂରଣ କରିବା ପାଇଁ ସାହାଯ୍ୟ କରିଥାଏ, କିନ୍ତୁ ହାର୍ଡ ୱାର୍କରେ ସମୟ ଅଧିକ ଲାଗିଥାଏ, ଆଉ କମ୍ ରିସୋର୍ସରେ କାମ ପୂରଣ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ବି ନଥାଏ। ହାର୍ଡ ୱାର୍କରେ ସୋ ଫ୍ରେଣ୍ଡ ଲାଇଫରେ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ ଦୁଇଟା ଯାକ ହିଁ ଦରକାର। ଲୋକମାନେ ହାର୍ଡ ୱାର୍କ କରିବା ଦରକାର ସଫଳତାର ଗୋଟେ ଫାଉଣ୍ଡେସନ ପକେଇବା ପାଇଁ, ଓ ସ୍ମାର୍ଟ ୱାର୍କ ଦ୍ୱାରା ଆମର ଏଣ୍ଡ ରେଜଲ୍ଟକୁ ଶୀଘ୍ର ଓ ସୁବିଧାରେ ହାସଲ କରି ହେଇଥାଏ। ସେଥିପାଇଁ ଆମେ ଶିଖିବା ଦରକାର କେମିତି ସ୍ମାର୍ଟ ୱେରେ ଆମେ ହାର୍ଡ ୱାର୍କ କରିପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ।